ଯୀଶୁ ବିଶ୍ୱାସ ବ ନାଟଲ ଗୁଲାଇ ବରସ ଜିଉଦେଲେ ନିସ୍ତାର ପର୍ବ ପାଲବାର ଡେଙ୍ଗା ଶହେ ଶହେ ବରସ ଶେଷେନ ଲୋକ ଇସ୍ପୋର ମିରି ମାଏନା ଆନିଦା ଦିଲେ ମିଶର ଦେଶ ନା ଗତିରେମ ସୁଗ ଡିକୁନ୍ ଲୋ ଆମେ ରକ୍ଷା ଡେମ ସେ ରୁଙ୍ଗ ଡିଗା ଆମାଇ ଏତାଇବାର ପାଲାଇ ମାଏଲେ କନ୍ ପରବ ମାନଲ ଯୀଶୁ ଗୁଲାଇ ରେମନ ବ ପ୍ରଚାର ମାରି ଶିକ୍ଷା ଆରାମ ଡେଡେମ ନା ପାଖାପାଖି ତିନ ବରସ ତୁର୍ଗୁ ଯୀଶୁ ମାଇନା ଆଶିଷଲେ ଶୁନ ଯେ ମାଇ ମାଏଲେ ବେରଂ ଜେରୁସାଲାମ ବ ନିସ୍ତାର ପରବ ମାନବାର ପାଲାଇ ମନ୍ଡେମ ମାରିଆର ଆମାଇ ଓଡ଼ାପ୍ତ ଯୀଶୁନା ଶିଷଲେ ନାନେ ଜିଉଦା ଅମିନା ମିନା ଶିଷ ଡିଗା ଜିଉଦା ଶିଷଲେନ୍ ଡାବୁ ବେସ୍ନିନା ଦାୟିତ୍ୱ ଡିଗା ମାତର ମାଇ ଜବର ବେଲା ଗୀତିନ ବେସ୍ନି ନାନେ ଡାବୁ ଚର୍ବାର ଡେଙ୍ଗା ଯୀଶୁ ମାରି ମାଇନା ଶିଷଲେ ଜେରୁସାଲାମ ବ କେଟକୁନ୍ ତୁର୍ଗୁ ଜିଉଦା ଜିଉଦି ନେତାଲେନ୍ ବ ଇଗା ମାଇ ଡାବୁ ବାଦୁଲ ଆ ଯୀଶୁ ମାଏନ୍ ତିଥି ବ ସରପ୍ଲ ବେବେ ପାଲାଇ ଆ ଜିଉଦି ନେତାଲେ କାତାର ବେଳ ଯୀଶୁ ଯେ ଖ୍ରୀଷ୍ଟ କନ୍ ଜିଉଦି ନେତାଲେ ମାନବାର ଆଡ଼େନ୍ତା ମାଏଲେ ଆ ଯୀଶୁ ଓଡ଼ା ବାର ପାଲାଇ ଯୋଜନା ଡେଡେମ ଡେଙ୍ଗା କନ୍ ମାଇ ମାଗ ଡିଗା ଜିଉଦି ନେତାଲେ ମାରି ମୁଖିଆ ଯାଜ କଲେ ବେରଂ ଆମାଇ ମାଏନ୍ ତିଥି ବ ସରବ୍ବାର ପାଲାଇ ତିରିଶଟା ରୂପା ଡାବୁ ବେଡ଼ ଡିଗା ଆକ୍ତୁନ୍ ବାଓବାଦିଲେନ୍ ସୁନକ କୁନ୍ ସୁଗ କନ୍ ଗଟ୍ଗା ଜିଉଦା ଆର ରାଜି ଡେଙ୍ଗସେ ଡାବୁ ରୁଙ୍ଗସେ ଡୁଙ୍ଗା ମାଇ ମିର୍କି ଆ ଯୀଶୁ ଅସବ ସେ ମାଏନ୍ ତିଥି ବ ସରପ୍ଲ ବେବେ ପାଲାଇ ପେଲା ଖୋଜବାର ଡେଙ୍ଗା ଜେରୁସାଲାମ ବ ଯୀଶୁ ମାନେ ଶିଷଲେ ବେରଂ ନିସ୍ତାର ପର୍ବ ପାଲ ନିସ୍ତାର ପର୍ବ ନା ବୋଜି ସୁସୁମ ବେଲା ଯୀଶୁ ରୁଟି ରୁଙ୍ଗସେ ଆମେ ଫୁରୁଗ ମାଇ ଶୁନ କନ୍ ରୁଙ୍ଗସେ ସୁମ କନ୍ ନିଙ୍ଗନା ଗାଗଡ଼ ଆର୍ ନା ପେନ୍ ପାଲାଇ ବେଡ଼ତା ଆର୍ ନିଙ୍ଗ ଏତୁବାର ପାଲାଇ କନ୍ ଡେମ୍ ଦିତିନ ସୁଗ ଯୀଶୁ ଶୁନ ଯେ ମାଏଲେ ପାଲାଇ ମାଇ ଗଇତା ମାଏଲେ ପାଲାଇ ମାଇ ଗାଗଡ଼ ସେବକ କୁନ୍ ସୁଗ ବେତ ଗିଟିନ୍ ତୁର୍ଗୁ ଯୀଶୁ ମାଇ ଗିଲାସ ବ ଅଙ୍ଗୁର ରସ ରୁଙ୍ଗା ମାରି ଶୁନ ଆଖ ନା ଉ କନା ନିଙ୍ଗନା ତିମେ ନିୟମ ନା ବନି ମିର୍କି ଇସ୍ପର ପେନ୍ ପାପ ଗୁଲାଇ କେମା ଡେମ୍ତ କନ୍ ସା ନିଂ ଗୀତିନ ଜୋରାଥି ଆର୍ ନା ନିଂ ଅଇ ଡେମୋଟ ନିନିଂ ଗୀତିନ ଆନିଂ ଏଥାଇବାର ପାଲାଇ ଉ ଆତିନେ ଯୀଶୁ ମାଇନା ଆଶିଷଲେ ଶୁନ ପେଲେନ୍ ନାନେ ଆନିଂ ମିଣ୍ଡା ବିଶ୍ୱାସ ଡେମୋଟ ସେ ନାଡ଼ତ ଶିଷଲେ ରାକ୍ତି ଗିଗା ମାରି ଯା ଡିଖନ୍ ଡେମ୍ତ ଡ ସେ ପାଚାରଲ ଯୀଶୁ ଶୁନ ନିଂ ଆଜା କନ୍ ପୁରୁଗୋ କୁନ୍ ରୁଟି ବେତିଂ ମାଇ ବିଶ୍ୱାସ ଡେମୋ ସେ ନାଡ଼ତ ମାଇନା ତୁର୍ଗୁ ଗୀତିନ ରୁଟି ଆର୍ ଜିଉଦା ବେଡ଼ ଜିଉଦା ଗୀତିନ କାପ ବାଇ ଉଠିଲେ ରୁଙ୍କୁନ୍ ତୁର୍ଗୁ ସୈତାନ ମାଇନ୍ ବ ଗାଇଗା ଜିଉଦା ଗୀତିନ ଟାନ୍ ଅନ୍ତୁର ସେ ଆର୍ ଯୀଶୁ ବନ୍ଦି ଡେଡ଼େମ୍ ପାଲାଇ ଆର୍ ଜିଉଦି ନେତାଲେ ସାହାଯ୍ୟ ଡେଡ଼େମ୍ ପାଲାଇ ମାଏନ୍ କଣ୍ଡେ ଇଗା ଗୀତିନ ମିଣ୍ଡି ବେଲା ଡିଗା ସୁମ ଅଡ଼ମଗ କୁନ୍ ତୁର୍ଗୁ ଯୀଶୁ ମାରେ ମାଇନା ଶିଷଲେ ଜିତ୍ ଅମିନା ମୁଇଁ କୁଣ୍ଡାବ ଉରିଙ୍ଗ ସେ ଇଗା ଯୀଶୁ ଶୁନ କନ୍ ମିଣ୍ଡି ପେଲେ ଗୁଲାଇ ରେମ ଆନେ ଅତୁର ତପେ ଲେଖା ଡିତା ନାଇଲେ ଆ ମେଣ୍ଡା ଚାରାଉ ବୁକ୍ ନାଇ ମାରେ ଗୁଲାଇ ମେଣ୍ଡା ଅତକ ତଙ୍ଗରେ ଡେଙ୍ଗିତା ପିତର ଉତ୍ତର ବେଡ଼ ଗୁଲାଇ ରେମଲେ ଆନ ଅନ୍ତୁର ତ ନିଙ୍ଗ ଆନ ଆ ଅନ୍ତୁର ତିନ୍ ଅଥିନ୍ ବେଲା ଯୀଶୁ ଆ ପିତର ଶୁନ ସୈତାନ ଆପେ ଆ ଗୁଲାଇ ରେମ ବିଶ୍ୱାସ ନାନେ ପାଲ ଡେଡ଼େମ୍ ପାଲାଇ ମଣ୍ଡେମନି ମାତର ପେଲେନା ବିଶ୍ୱାସ ମେରି ଉନା ଆଡ଼େନ୍ତା କନ୍ ପାଲାଇ ନିଂ ପ୍ରାର୍ଥନା ଡେମ୍ଟିଂ ଦେଖନ୍ କି ଅଇଖା ମିଣ୍ଡି ଗିସିଂ ସୁ ଉନା ଆକ୍ତୁ ନୋ ଆନିଂ ତିନ୍ତର ଆସମ ତିଣ୍ଡ ସେ ସୁନ୍ତନ ମାଇନ୍ ତୁର୍ଗୁ ପିତର ଆଜି ସୁଶୁନ ମାରି ଯଦି ଆନିଂ ଗଗଇନା ଡେନ୍ତା ଡେଙ୍ଗନା ସା ନିଂ ଆନ ଆନ୍ତୁର ତିଂ ପାଲ ଗୁଲେ ଶିଷଲେସା ଡିତିନାଗା ଶୁନ ଗୀତିନ ତୁର୍ଗୁ ଯୀଶୁ ମାନା ଶିଷଲେ ବେରଂ କେତ୍ସିମନି ଅମିନା ମୁଇ ଟାନ୍ ବ ଇଗା ଶିଷଲେ ମିରି ପରୀକ୍ଷା ବ ଆଲୋତା ଗୀତିନ ପାଲାଇ ଯୀଶୁ ତୋରେନା ଶିଷଲେ ପ୍ରାର୍ଥନା ଡେଡ଼େମ୍ ପାଲେ ଶୁନ ଆଥିନେ ଯୀଶୁ ଅଙ୍କେ ପ୍ରାର୍ଥନା ଡେଡ଼େମ୍ ପାଲାଇ ଇଗା ଯୀଶୁ ତିନ୍ ତୋର ପ୍ରାର୍ଥନା ଡେମ ନିଙ୍ଗନା ବା ଯଦି ଡେଙ୍ଗନା କନ୍ ଦୁଃଖ ଭଗବାନ ନା ଆକଫ ନିଙ୍ଗନାନେ ସୁଲୁଙ୍ଗ ଡେମ୍ ମାତର ରେମଲେନ୍ ପାପ କେମା ପାଲାଇ ମାରି ମାସା
gari adigna nonicha sopal deme jisu jabar dukbo murmura denga mari maina suleng boni tipasugo denga ispor ami dut betayose amai bopu bedo gulai partna demo odomo kunturgu jisu maina sislen konde saga matro maele lamok diga unde lo mai tin torbo saga jisu suno togda ga ningna biswas bo nadbar rem aka ketlo ta jiuda neta le mari soinik le jobor remo berong jiuda konde saga ma e kanda mari ola le sok diga jiuda jisun konde sakse suno o guru juar mari amai buitomo jiuda neta le aja sopto ko na aro namui chindiga maina turgu jisu suno jiuda buitum ose ki aning sotrona titibo bedo nono undailo sonik le jisu sosop denga pitoro maina kanda uturo mari jajokna dasna luntur goro sungo matur jisu suno kanda sulungbung aning rokhia dedem palai ning aning na ba dut lena mui sonik dol luluk gongting matur sotoi ning ning na ba na kata manbarna dorkar gitin turgu jisu gitin remona luntur bani demo bible na mui u saram matiu 24 parbo 14 podruni 54 pod jako marko 14 parbo 10 podruni 50 pod jako luko 22 parbo 1 podruni 53 pod jako johano 18 parbo 1 podruni 11 pod jako